ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବଡ଼ବାପାଙ୍କୁ ଭଲ କରିଦିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଇଁ? ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କାନରେ ପଡ଼ିବ ତ କୁନି ପିଲାର ଆକୁଳ ନିବେଦନ। ଆଉ କେତେ ଜୀବନ ଗଲା ପରେ ହିତାଧିକାରୀ ତାଲିକାରେ ସାମିଲ ହେବେ ଦୀପକଙ୍କ ପରିବାର? ଇଏ ହେଉଛନ୍ତି ଯାଜପୁର ଧର୍ମଶାଳା ବ୍ଲକ ବଳରାମପୁର ଗଡ଼ର ଦୀପକ ମହାନ୍ତି। ପରିବାର କହିଲେ ସ୍ତ୍ରୀ ଦୀପିକା, 12 ବର୍ଷର ପୁଅ ଓମ୍ ପ୍ରକାଶ ଓ 8 ବର୍ଷର ଝିଅ ପ୍ରିୟଙ୍କା। ନିଜ ପରିବାର ସହ ସାନ ଭାଇର ବିଧବା ସ୍ତ୍ରୀ ଓ ତାଙ୍କର 2 ଝିଅ ଓ ପୁଅର ବୋଝ ବି ରହିଛି। ଘରର ଏକମାତ୍ର ରୋଜଗାରିଆ ଦୀପକ କିଡ୍ନି ରୋଗରେ ଆକ୍ରାନ୍ତ, କାମ କରିପାରୁନାହାନ୍ତି। ପୂର୍ବରୁ ବାପା ମା ଭାଇ ଭଉଣୀ ଜଣକ ପରେ ଜଣେ ସମସ୍ତେ କିଡ୍ନି ରୋଗରେ ଆଖି ବୁଜି ସାରିଛନ୍ତି। ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଧାର କରଜ କରି ସର୍ବସ୍ୱାନ୍ତ ହୋଇସାରିଛନ୍ତି ଦୀପକ। ହେଲେ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁବିଧା ପହଞ୍ଚିଲା ନା କୌଣସି ସରକାରୀ ସହଯୋଗ? ମୁଁ ଯେତିକି ଟଙ୍କା ରୋଜଗାର କଲି ସବୁ ମେଡ଼ିକାଲରେ ସାରିଲି, ଏବଂ ଲୋନ୍ କରଜ କରି ମଧ୍ୟ 2-3 ଲକ୍ଷ ଟଙ୍କା କରଜ କରିକି ବାପା ମା ଭାଇ ଭଉଣୀମାନଙ୍କ ପିଛାରେ ସାରିକିରି ଆଜି ମୁଁ ହତଭାଗା ପୁରା ଏକଦମ। ମୋର କୌଣସି ସରକାର ଯୋଜନା ସୁବିଧା କିଛି ନାହିଁ, କେବଳ ରେସନ କାର୍ଡ଼ଟି ଅଛି ମୋ କତିରେ। ସରକାର ମୋତେ ଟିକିଏ ସାହାଯ୍ୟ କଲେ ମୋର ଘର ସଂସାର ବଞ୍ଚିଯାଆନ୍ତା, ମୋ ଛୁଆପିଲା ବଞ୍ଚିଯାଆନ୍ତେ। ମାନେ ସରକାର ମୋ ପ୍ରତି ଦୃଷ୍ଟି ଦିଅନ୍ତୁ। ମୁଁ ଚାହୁଁଛି ମୋ ସ୍ୱାମୀକୁ କିଛି ସାହାଯ୍ୟ ମିଳୁ, କିଛି ସହାୟତା ମିଳୁ, ଆଉ ମୋ ପିଲା ଛୁଆ କେମିତି ରହିବେ ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ। ସରପଞ୍ଚକୁ ବି କହିଥିଲେ, ଯାଇଥିଲେ କଲେକ୍ଟରଙ୍କ ଅଫିସକୁ, ସେମାନେ କେହି କିଛି ଶୁଣୁନାହାନ୍ତି, କେହି କିଛି ସାହାଯ୍ୟ ବି ମୋତେ କରୁନାହାନ୍ତି। ତାଙ୍କ ଦେଢ଼ ସୁରଙ୍କ ଉପରେ ବୋଝ ଭାର ହୋଇ 4 ବର୍ଷ ହେଲା ଥିଲୁ, ତାଙ୍କର ଏବେ ସେଇ ରୋଗ କିଡ଼ନୀ ବାହାରିଛି। ଆମେ ତାଙ୍କୁ କୌଣସି ଉପାୟରେ ଭଲ କରିପାରୁନୁ, ଔଷଧ ଦେଇପାରୁନୁ। ସାହି ପଡ଼ିଶା ଗାଁଟା କିଛି ସାହାଯ୍ୟ କଲେ ଛୁଆଙ୍କୁ ଖାଇବା ଲାଗି ଦେଉଛୁ, କେମିତି ଆମେ ରହିବୁ? ସରକାର ଆମକୁ କିଛି ଦୟା କଲେ ଆମେ ପୋଷିକି ପାଳିକି ରଖିପାରିବୁ, ଆଉ ତାଙ୍କୁ ପଇସା କିଛି ସାହାଯ୍ୟ କଲେ ଆମେ ତାଙ୍କୁ ମେଡ଼ିକାଲ ଦେଖେଇ ଚିକିତ୍ସା କରିପାରିବୁ। ଘରର ଏକମାତ୍ର ରୋଜଗାରିଆ ଦୀପକଙ୍କର 2 କିଡ଼ନି ଫେଲ୍, ଡାଇଲିସିସ୍ ପାଇଁ ଅର୍ଥ ଦରକାର, ତାହା ବି ହୋଇପାରୁନି। ଯଦି ତାଙ୍କର କିଛି ହୋଇଯାଏ ଅକାଳ ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ ପୁରା ପରିବାର। ପ୍ରଶ୍ନ ଉଠୁଛି, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ହିତାଧିକାରୀ ଚୟନର ଆଧାର କ'ଣ? ଦୀପକ କ'ଣ ସେ ମାନଦଣ୍ଡ ପୂରଣ କରୁନାହାନ୍ତି କି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆସିଥିଲା ଆଗରୁ ସେ କାର୍ଡ଼ ନଥିଲା, ଏବେ ତ ଯେଉଁ କାର୍ଡ଼ ଦେଇଛନ୍ତି ସେ କାର୍ଡ଼ ପହଞ୍ଚିନି ଆମ ଯାଜପୁର ଜିଲ୍ଲାରେ ଦିଆ ହେଇନି। ଟ୍ରିଟମେଣ୍ଟ କରିବ କ'ଣ, ନିଜ ଇଏରେ ଯାହା ସୁଇଚ୍ଛାରେ ଯାଇକି ମେଡ଼ିକାଲ କରୁଛୁ, ଆଉ ତ କିଛି ସରକାରୀ ସ୍ୱାସ୍ଥ୍ୟ କିଛି ସେ କାର୍ଡ଼ ଆସିଲେ କ'ଣ କେମିତି କହିବାକୁ ପନ୍ଦର ସରକାରୀ ସ୍ୱାସ୍ଥ୍ୟ କିଛି ନାହିଁ। ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ସରକାରଙ୍କର ବାହାରିଛି, ଯୋଜନା ତିଆରି ହେଇଛି, ଯୋଜନା ବାଟରେ ଚାଲିଛି। ସରକାର ଏ ଯୋଜନା ଯିଏ ପାଇବାର ହକଦାର ସେମାନେ ପ୍ରଯୋଜନ, ସେମାନଙ୍କ ପାଇଁ ପ୍ରଯୋଜ୍ୟ କାର୍ଡ଼ ନୁହେଁ। କିନ୍ତୁ ସରକାର କହୁଛନ୍ତି ଯେ ଆମର ଯୋଜନା ଚାଲିଛି, ଯୋଜନା ମାଳମାଳ, ଯୋଜନା ଭିତରେ ଯେଉଁମାନେ ପାଇବାର ଯେଉଁମାନେ ଦାବିଦାର ସେମାନଙ୍କ ପାଇଁ ଯୋଜନା ପହଞ୍ଚି ପାରୁନି। କେଉଁଠି କାର୍ଡ଼ ଥାଇ ଚିକିତ୍ସା ମିଳୁନି ତ ଆଉ କେଉଁଠି ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ? ଏହା ରାଜ୍ୟ ସରକାରଙ୍କ ବିଫଳତା ନୁହେଁ କି? ସଠିକ୍ ହିତାଧିକାରୀ ଚୟନ ଉପରେ ଯୋଜନାର ସଫଳ ରୂପାୟନ ନିର୍ଭର କରିଥାଏ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦୀପକଙ୍କ ଭଳି ହିତାଧିକାରୀ ବାଦ ପଡ଼ିବା ଯୋଜନାର ବିଫଳତାକୁ ହିଁ ଦର୍ଶାଉଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।